ନମସ୍କାର। ମୋର କବିତା ନିର୍ଣ୍ଣୟ। ହେ ଅଧିଷ୍ଠିତ ଅଧିଦେବତାମାନେ, ତୁମେ କ'ଣ ଏବେ ବି ଏ ବିଶ୍ୱାସରେ ଅଛ, କେହି ଜଣେ ଆସିବ, ଭବିଷ୍ୟତର ପ୍ରତ୍ୟେକ ପୃଷ୍ଠାକୁ ତନ୍ନ ତନ୍ନ କରି ପଢ଼ିବ, ଆଉ ତୁମେ ଧୃତରାଷ୍ଟ୍ର ହୋଇ ନୀରବରେ ଶୁଣୁଥିବ? କହିଲ ଦେଖି, ତୁମେ କ'ଣ ଏବେ ବି ବୁଝିନାଅ ସମ୍ଭାବ୍ୟ ପୃଥିବୀର ହଟହଟା କ'ଣ? ନା ବୁଝିନାଅ ଏତେ ଦୂରରୁ ଶୁଣାଯାଉଥିବା ସ୍ପଷ୍ଟ ଚିତ୍କାରଟି କାହାର? ଏ ପୃଥିବୀ ଏବେ ରକ୍ତମୁଖା। ଏଠି ମାଂସର ଭୋକ, ଦେହର ଶୋଷ, ଚିରୁଡ଼ା ଚିରୁଡ଼ା ରକ୍ତରେ ଏ ମାଟି ମାଟି ଗନ୍ଧ ଭୁଲିଯାଏ। କୁହ ତ, ତିଷ୍ଠି ପାରିବ ଯେଉଁଠି ରକ୍ତରେ ଶୋଷ ମେଣ୍ଟେ, ସମ୍ଭୋଗରେ ଭୋକ ମେଣ୍ଟେ? ସେଠି କୁହ, କେଉଁଠି ପାଦ ରଖିବ? କେମିତି ତୋଳିବ ସମ୍ଭାବ୍ୟ ଭବିଷ୍ୟତକୁ? ତଥାପି ତୁମେ ରାଜନୀତିର ପଶା ଖେଳରେ ନିମଗ୍ନ। ତୁମ ନୀରବତା, ତୁମ ସ୍ଥିରତା ଧୃତରାଷ୍ଟ୍ରର ମିଛ ଅହମିକା ନୁହେଁ ତ ଆଉ କ'ଣ? ତୁମକୁ କ'ଣ ମନେ ପକାଇ ଦେବାକୁ ପଡ଼ିବ ଯେ ସେଦିନର ପଶା ଖେଳ, ବେଣୀ ସଂହାର, ଗାନ୍ଧାରୀର ଅଭିଶାପ, ଯଦୁବଂଶର ବିନାଶ, ନିଶାନ୍ତ ପୃଥିବୀର ଅନ୍ତିମ ବ୍ୟଥା, ଶିଆଳି ଲଟାରେ ଗୋଟିଏ ଯୁଗର ପରିସମାପ୍ତି? କହିଲ ଦେଖି, କିଏ ବାଦ ପଡ଼ିଲେ? ବୋଧହୁଏ ୟାକୁ ହିଁ କୁହାଯାଏ ମୋହର ମୁକ୍ତି। ତାହେଲେ କ'ଣ ସ୍ୱୀକାର କରିନେବାକୁ ହେବ ରକ୍ତର ନଦୀ ମୁକ୍ତିର ମାର୍ଗ ବୋଲି?